ଦେଖନ୍ତୁ ହିରୋଇନ୍ ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି ରାଗିକି ତା ପଛେ ପଛେ ହିରୋ ଚାଲିଛନ୍ତି ପୋଲିସର ସିନ୍ ରହୁଛି ଦେଖନ୍ତୁ ସର୍ଚ୍ଚ କରୁଛନ୍ତି ଗାଡ଼ି ଭିତର କିଏ ଅଛନ୍ତି କି ନାହାନ୍ତି ସର୍ଚ୍ଚ କରୁଛନ୍ତି ଆଉ ସର୍ଚ୍ଚ କଲା ପରେ ଜଣାପଡ଼ିବ କ'ଣ ହେଉଛି ନେକ୍ସଟ ସିନ୍ ଦୀପକ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦୀପକ ସୁଭାଷୀ ବ୍ଲଗ୍ରେ ଆଉ ଗୋଟେ ନ୍ୟୁ ବ୍ଲଗ୍ ଯେଉଁଥିରେ କି ସିରିଏଲ୍ ସୁଟିଂ ମୁଁ ଦେଖେଇବି ମୁଁ ଯାଉଥିଲା ବେଳେ ସିରିଏଲ୍ ସୁଟିଂ ହେଉଛି ଏଇ ବାଟରେ ଦେଖନ୍ତୁ ସେଠି ବହୁତ ସାରା ଲୋକ ଠିଆ ହୋଇଛନ୍ତି ତ ହଠାତ୍ ମୋତେ ରହିବାକୁ ପଡ଼ିଲା କାହିଁକିନା ମୁଁ ଦେଖିବାକୁ ଚାହିଁଲି ଏତେ ବଡ଼ ଗ୍ୟାଦରିଂ କ'ଣ ପାଇଁ ହେଇଛି ହଠାତ୍ ଦେଖିଲା ବେଳକୁ ସିରିଏଲ୍ ସୁଟିଂ ହେଉଛି ଆଉ ଚାଲନ୍ତୁ ଦେଖିବା କେତେ ଜବରଦସ୍ତ ହେଇଛି ଆଉ ଆଶା କରୁଛି ଆପଣମାନେ ଫୁଲ୍ ଏନ୍ଜୟ କରିବେ ତ ଆପଣମାନଙ୍କ ପାଇଁ ମୁଁ ଏବେ କଟକରେ ଅଛି ସିରିଏଲ୍ ସୁଟିଂ ଚାଲିଛି ତାର କିଛି ଅପଡ଼େଟ୍ ଝଲସ୍ କିଛି ଦେବାକୁ ଯାଉଛି ଆପଣମାନଙ୍କୁ ଆଉ ଚାଲନ୍ତୁ ଦେଖିବା କେତେ ଜବରଦସ୍ତ ହେଇଛି ସିରିଏଲ୍ ସୁଟିଂ ଆଉ ପୁରା ମସ୍ତ ସିରିଏଲ୍ ଆଉ ପୁରା ଚାଲନ୍ତୁ ଦେଖିବା କେତେ ବଢ଼ିଆ ହେଇଛି କିନ୍ତୁ ବହୁତ ସାରା ଭିଡ଼ ଲାଗିଛି ଏଇଠି ଆକ୍ଚୁଆଲି ସିରିଏଲ୍ ସୁଟିଂ ଚାଲିଛି ଗୋଟେ ସର୍ଟ ପାଇଁ ଦେଖନ୍ତୁ ବହୁତ ସାରା ଭିଡ଼ ଏଠି ହିରୋଇନ୍ ଷ୍ଟାଣ୍ଡ କରିଛନ୍ତି ଗାଡ଼ି ପାଖରେ ହିରୋ ଭିତରେ ଚଲାଉଛନ୍ତି ଏଠି ପ୍ରବଳ ଜାମ୍ ହେଲେ ଫାଇନାଲ୍ ଦେଖିଲା ବେଳକୁ ଏଠି ସିରିଏଲ୍ ସୁଟିଂ ଚାଲିଛି ସେଥିପାଇଁ ଜାମ୍ ଅଛି ଦେଖିପାରୁଥିବେ ଏଇ ଗାଡ଼ିରେ ହିଁ ସୁଟିଂ ହେଉଛି ଏପଟେ ସବୁ କ୍ୟାମେରାମ୍ୟାନ୍ ସବୁ ଠିଆ ହୋଇଛନ୍ତି କ୍ୟାମେରାମ୍ୟାନ୍ ମେକଅପ୍ ମ୍ୟାନ୍ ଜବରଦସ୍ତ ତରିକାରେ ସୁଟିଂ ଚାଲିଛି ଦେଖନ୍ତୁ କେତେ ଭିଡ଼ ମୁଁ ଏଇ ବାଟ ଦେଇ ଯାଉଥିଲି ଫାଇନାଲି ରହିବାକୁ ପଡ଼ିଲା ଦେଖନ୍ତୁ ହିରୋଇନ୍ ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି ରାଗିକି ତା ପଛେ ପଛେ ହିରୋ ଚାଲିଛନ୍ତି ଯାଉଥିଲି ହଠାତ୍ ଦେଖିଲି ଯେ ବହୁତ ସାରା ଜାମ୍ ହେଇଛି ଦେଖିଲା ବେଳକୁ ସିରିଏଲ୍ ସୁଟିଂ ହେଉଛି ଆଉ ଦେଖନ୍ତୁ ଏଇଟା ଏଇ କଲେଜ ସ୍କୋୟାର ଏଣ୍ଟ୍ରି କରିବା ପୂର୍ବରୁ ଦେଖିପାରୁଥିବେ କେତେ ବଢ଼ିଆ ସେ ସୁଟିଂ ଚାଲିଛି ଯେଉଁ ଛତା ମରା ହେଇଛି ତା ଭିତରେ କ୍ୟାମେରା ଅଛି ଆଉ ଗୋଟେ ସିରିଏଲ୍ ସୁଟିଂ ହେଉଛି ବହୁତ ବଢ଼ିଆ ଦେଖନ୍ତୁ ଦୌଡ଼ୁଛନ୍ତି କେମିତି ହିରୋଇନ୍ ରାଗିକି ଦୌଡ଼ି ଯାଉଛନ୍ତି ହିରୋ ତା ପଛେ ପଛେ ଡାକି ଡାକି ଯାଉଛନ୍ତି ପୋଲିସର ସିନ୍ ରହୁଛି ଦେଖନ୍ତୁ ସର୍ଚ୍ଚ କରୁଛନ୍ତି ଗାଡ଼ି ଭିତର କିଏ ଅଛନ୍ତି କି ନାହାନ୍ତି ସର୍ଚ୍ଚ କରୁଛନ୍ତି ଆଉ ସର୍ଚ୍ଚ କଲା ପରେ ଜଣାପଡ଼ିବ କ'ଣ ହେଉଛି ନେକ୍ସଟ ସିନ୍ କେତେ ବଡ଼ ଦେଖନ୍ତୁ ବହୁତ ବଡ଼ କ୍ୟାମେରା ଦେଖିପାରୁଥିବେ କେତେ ବଢ଼ିଆ ସେ ଆଉ ଆକ୍ଟରମାନେ ବି ଆସୁଛନ୍ତି ଏଇଠି ଦେଖନ୍ତୁ ପୋଲିସ ବେସରେ ସେ ଆକ୍ଟରମାନେ ଠିଆ ହୋଇଛନ୍ତି ବହୁତ ବଢ଼ିଆ ସେ ସୁଟିଂ ହେଉଛି ଆଉ ଜଣେ କନଷ୍ଟେବଲ ଠିଆ ହୋଇଛନ୍ତି ଏଇଠି ପାଖରେ ବହୁତ ବଢ଼ିଆ ସେ ସୁଟିଂ ଚାଲିଛି ଜବରଦସ୍ତ ତରିକାରେ ଚାଲିଛି ତାଙ୍କର ଅଲମୋଷ୍ଟ ସରିଗଲା ଏଇ ଯେଉଁ ସୁଟ୍ଟା ନେଉଥିଲେ ସରି ଦେଖନ୍ତୁ ଗାଡ଼ି ପୁରା ବ୍ୟାକ୍ କଲା ଏବେ ପୁରା ଆସିବ ଆଗକୁ ଏଠି ବହୁତ ସାରା ଫୁଡ଼୍ ଷ୍ଟଲ୍ ଗୁଡ଼ା ବି ଲାଗିଛି ସେଇଠି ପାଖରେ କିନା ସୁଟିଂ ହେଉଛି ଆଉ ବହୁତ ସାରା ଭିଡ଼ ବି ଲୋକଙ୍କ ଭିଡ଼ ବହୁତ ଜୋର ଅଛି ଦେଖିପାରୁଥିବେ ସେଇ ହ୍ୟୁଣ୍ଡାଇର ଗାଡ଼ି ବହୁତ ପଛକୁ ପଳାଇଛି ଏବେ ସେ ଆସିବ ସେଇଟା ହିଁ ଦେଖେଇବି ଆପଣମାନଙ୍କୁ କେମିତି ପୁଣି ଗୋଟେ ସୁଟ୍ ହେଉଛି ଆଉ ଗୋଟେ ସିନ୍ ସୁଟ୍ ହେବ କେତେ ଜବରଦସ୍ତ ଦେଖନ୍ତୁ ଏଇ ଯେଉଁ କଲେଜ ସ୍କୋୟାର ରୋଡ଼୍ରେ କାହିଁକିନା ରୋଡ଼୍ଟା ବହୁତ ଚଉଡ଼ା ରହୁଛି ଆଉ ସେଥିପାଇଁ ସେମାନେ ଏଇଠି ହିଁ ସିରିଏଲ୍ ସୁଟିଂ ମେନ୍ଲି କରାଯାଉଛି ଆଉ ଦେଖନ୍ତୁ ଏଇଠି କ୍ୟାମେରା ଆଉ କିଛି ଯେଉଁମାନେ ସବୁ ରୋଲ୍ କରୁଛନ୍ତି ଆକ୍ଟିଂ କରୁଛନ୍ତି ଆକ୍ଟର ସବୁ ଏଠି ଠିଆ ହୋଇଛନ୍ତି ଆଉ ଯେଉଁମାନେ ସବୁ ବାଟରେ ଯାଉଥିଲେ ଦେଖିକିନା ସବୁ ରହିଛନ୍ତି ଆଉ ତ ମୁଁ ଆପଣମାନଙ୍କୁ କିଛି ଝଲସ୍ ଦେଖେଇବି ଏଠି କେମିତି ସିରିଏଲ୍ ସୁଟିଂ ହେଉଛି କେମିତି ସର୍ଟ ପରେ ସର୍ଟ ନେଇ ଚାଲିଛନ୍ତି ସେଇ ବିଷୟରେ ହିଁ ଦେଖାଉଛି ଆପଣମାନଙ୍କୁ ଆଉ ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ଯଦି ଆପଣମାନଙ୍କ ମନକୁ ଯାଉଥିବ ତାହେଲେ ଆପଣ ଲାଇକ୍ ସେୟାର୍ କମେଣ୍ଟ କରିବାକୁ ଭୁଲିବେନି ଆଉ ବହୁତ ବଢ଼ିଆ ହେଇଛି ଆଉ ଜବରଦସ୍ତ ଦେଖନ୍ତୁ ଗାଡ଼ି ବି ଯାଉଛି ଗାଡ଼ି ମଝିରେ ମଝିରେ ଗୋଟେ ନେହା ସୁଟ୍ ହେଉଛି ଗୋଟେ ନେହା ସର୍ଟ ଆଉ ଗାଡ଼ି ବହୁତ ପଛକୁ ପଳାଇଛି